ଲାଗୁ ହେଲା ଫାସ୍ଟ୍ୟାଗ୍ର ନୂଆ ନିୟମ। ନିୟମ ଉଲ୍ଲଂଘନକାରୀ ଦେବେ ମୋଟା ଅଙ୍କରେ ଦଣ୍ଡ। ଫାସ୍ଟ୍ୟାଗ୍ ସହ ଜଡ଼ିତ ନୂଆ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି National Payment Corporation of India ଓ ସଡ଼କ ପରିବହନ ମନ୍ତ୍ରଣାଳୟ। ଟୋଲ୍ ପେମେଣ୍ଟକୁ ସୁବ୍ୟବସ୍ଥିତ ବା ସୁବିଧାରେ କରିବାକୁ ନିୟମରେ ଏଭଳି ପରିବର୍ତ୍ତନ କରାଯାଇଥିବା କୁହାଯାଇଛି। ନିୟମର ଉଲ୍ଲଂଘନ କଲେ ଦେବାକୁ ପଡ଼ିପାରେ ମୋଟା ଅଙ୍କରେ ଜୋରିମାନା। କାର୍ଯ୍ୟକାରୀ ହେବାକୁ ଯାଉଛି ଫାସ୍ଟ୍ୟାଗ୍ର ନୂଆ ନିୟମ। ଟୋଲ୍ ପେମେଣ୍ଟର ସୁବ୍ୟବସ୍ଥା, ବିବାଦ ହ୍ରାସ ଏବଂ ଠକେଇକୁ ରୋକିବା ପାଇଁ ବିଶେଷ କରି ଏହିସବୁ ନିୟମ ଜାରି କରାଯାଇଛି। ନୂଆ ନିୟମ ଅନୁଯାୟୀ କମ୍ ବାଲାନ୍ସ, ବିଳମ୍ବରେ ପେମେଣ୍ଟ କିମ୍ବା କଳା ତାଲିକାଭୁକ୍ତ ଟ୍ୟାଗ୍ ଥିବା ବ୍ୟବହାରକାରୀଙ୍କଠାରୁ ଅତିରିକ୍ତ ଜରିମାନା ଆଦାୟ କରାଯିବ। ନୂଆ ନିୟମ ସେହି ବ୍ୟବହାରକାରୀମାନଙ୍କ ଉପରେ ଅଧିକ ପ୍ରଭାବ ପକାଇବ, ଯେଉଁମାନେ ପେମେଣ୍ଟରେ ବିଳମ୍ବ କରନ୍ତି କିମ୍ବା ଯାହାର ଟ୍ୟାଗ୍ କଳା ତାଲିକାଭୁକ୍ତ ହୋଇଥିବ। ଯଦି ଗାଡ଼ି ଟୋଲ୍ରୁ ବାହାରିବା ପୂର୍ବରୁ 60 ମିନିଟରୁ ଅଧିକ ସମୟ ଏବଂ ଗାଡ଼ି ଟୋଲ୍ ଅତିକ୍ରମ କରିବା ପରେ 10 ମିନିଟ୍ ପାଇଁ ଫାସ୍ଟ୍ୟାଗ୍ କାମ କରିବ ନାହିଁ, ତେବେ ଏହାକୁ ଆଉ ଗ୍ରହଣ କରାଯିବ ନାହିଁ। ସିଷ୍ଟମ ଏହି ଦେୟକୁ ଗ୍ରହଣ କରିବ ନାହିଁ। ପରେ ଆପଣଙ୍କୁ ଏଥିପାଇଁ ଜୋରିମାନା ଦେବାକୁ ପଡ଼ିବ। ଯଦି ଗାଡ଼ିଟି ଟୋଲ୍ ରୋଡ୍ ଦେଇ ଯିବାର 15 ମିନିଟରୁ ଅଧିକ ସମୟ ପରେ ଟୋଲ୍ କାରବାର ଅପ୍-ଟୁ-ଡେଟ୍ ହୁଏ, ତେବେ ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଅପ୍-ଟୁ-ଡେଟ୍ ହୋଇଥିବା ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ନିର୍ଦ୍ଦେଶାବଳୀ ଅନୁଯାୟୀ, ଯଦି କାରବାର ବିଳମ୍ବ ହୁଏ ଏବଂ ଉପଭୋକ୍ତାଙ୍କ ଫାସ୍ଟ୍ୟାଗ୍ ଆକାଉଣ୍ଟ ପର୍ଯ୍ୟାପ୍ତ ବାଲାନ୍ସ ଥାଏ, ତେବେ ଟୋଲ୍ ଅପରେଟର ଦାୟୀ ରହିବେ। Special bulletin, Jagannath news 24।